निशुल्क कारण यही निशा मुक्ति केन्द्र भारत सरकार सामाजिक न्याय एवं सशक्तिकरण विभाग मिलुथुबा आर्थिक सहायतारु चला जाउछि। सामाजिक न्याय एवं सशक्तिकरण विभाग सामाजिक हितरे ये तो बहुत बड़ भल काम करुछि। बिल्कुल ठीक कहुछन्ति आपण। केवल एतिकि नुहे आम निशा मुक्त केन्द्र रे डाक्टर मानक व्यतीत योग प्रशिक्षक सामाजिक कार्यकर्ता तो रोहंती ता सहित मानसिक चिकित्सा रा व्यवस्था भी अछि। निशा मुक्ति केन्द्र रे मानसिक चिकित्सा रा आवश्यकता भी पड़ुछि कि? बिल्कुल पड़ुछि। साइकोलॉजिकल काउंसलिंग द्वारा आमे जानि परु जे केउं कारण रु देखा तो करि परि। आजि मु भाबुछि गीतकार होई गीतकार होई केते बड़ भूल कली तुमे तो कहुछ मुले खिल गीत तुमे तो कहुछ बंधु आम कथा हूँ आमर आज जी अतिथि अच्छा विशिष्ट साहित्यिक सारस्वत संगठक अवसरप्राप्त बैंक प्रशासक श्रीजुक्त अनंत गोपाल पंडा सहित से पिलादिनु साहित्य साधना प्रति निजक रुचि रखिंट निजक सामिल कर अनुष्ठान सहित निजक जड़ित कर साहित्य साधना क्षेत्र में निजक अग्रसर हो सर आपको आम कार्यक्रम को पुणे स्वागत करें कथा जे आपण साधनार क्षेत्र पिलादिन आपण परिवार रो विशेषकर परिवार रो प्रभाव रो पड़ी आपण बापा जड़े भक्ति संगीत क्षेत्र में विशेष अवदान थिला तो सी आम आउ टे जानक चाहिबू तांको विषय रे जे किभली भावे पिलादिन आपण परिवार भितरे ए जो साहित्य साधनार बा साहित्यर प्रभाव पड़ चलता पड़ता आपण ये सब प्रभाव प्रथम मान पड़ता मो पर बापा द्वारा क्या बापा थे जन आदर्श शिक्षक सी मध्य लेखालेखी करुले से अन्य मृदंग बाधक तेणु आम घर कीर्तन आसर सब समय चलता एवं तत्सत बापा लेखालेखी कर विभिन्न पत्र पत्रिका देते सी विभिन्न धर्मानुष्ठान जाए प्रवचन देते तेणु तर प्रभाव मोपर पड़ी जहाँ फल मुझे चेषा कर पिलादिन केमती मुझे लेखालेखी करी हूं तो ता संभव है ना मुझे जो बैंक चाकरी कली परवर्त अवस्था मो प्रथम कविता प्रकाश पाला संकल्प गोटे पत्रिका जोटा कि कलिंग साहित्य एकाडेमी द्वारा प्रकाशित होता है बहुग्राम रुटी गोटे संकल्प बोली गोटे पत्रिका मोर प्रथम कविता आध्यात्मिक कविता मु तुमको भल पाए प्रकाश पाला तापरे परे मु जो अंचल जो प्रकाश होता विभिन्न पत्र पत्रिका तादरे मु लेखालेखी करी मोर प्रबंध लिखी देली को समय रे आपण कर पिला दिन समय रे कथा कोचन ना परवर्ती समय रे नाही परवर्ती समय रे मु पिला दिन किछि लेखालेखी करि पा नथिली माने चाकरी करबा परे जो दुखत परिस्थिति आसिला बडपो हरेली एवं बापन हरेली तापरे भगवान प्रति बेसी समर्पित होई गेली प्रथम भजन जणाण ओडिसी लिखि कि चलेली इमिति 300 रु उद्ध मु भजन जणाण ओडिसी लिखि छि आगे माने पिला दिने मन भितरे साहित्य प्रति रुचि थिला हां जेतु परिवार प्रभाव पडथला बापा बैकुंठनाथ को प्रभाव निश्चित होय पडथला किंतु आपण समय पा नथले लिखि पार नथले आज्ञा किंतु बापांक परे ही आपण लिखिबा आरंभ कले आज्ञा विशेष करे आपण को लेखा रे आध्यात्मिक साहित्य प्रति बेसी रुचि रहउछि आज्ञा अलगा किछ लेखन ने खाली आध्यात्मिक लेखा मु आधुनिक कविता खूब कम लिखी बेस लिखी आध्यात्मिक कविता भजन जोड़ान ओडिसी इत्यादि बहुत लिखी ओडिसी संगीत को भी भल पाई अपने कहले जे ओडिसी संगीत बेसी मु जो संगीत भीतर आसी जगन्नाथ के डाकि भी मु गौड़ वैष्णव धर्म दीक्षित मोर आराध्य हो कृष्ण जगन्नाथ एवं आराध्या हूँ माँ राशेश्वरी वृंदावनेश्वरी जहाँ कृपा भी हूं वृंदावन प्रवेश कर तो आम कार्यक्रम आगे गढ़ा आता हाँ आप विषय जाना आप लेखालेखी विषय आहरी अनेक कथा हाँ तो वर्तमान कार्यक्रम को टिके सरस करने आपरे आम श्रोता को शुणापी कौन अच्छी भजन अच्छी गोटे भजन रु आरंभ करवा शुणी।
ପ୍ରଭୁ ବଡ଼ ତୁହି ବାଛି ନେଇ ଗଲୁ ରେ କାଳିଆ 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 ସବୁ ବଡ଼ ତୁହି ବାଛି ନେଇ ଗଲୁ ଛୋଟ ରଖି ମୋର ପାଇ ଛୋଟକୁ ଆଦରି ତୋ ନାମ ସୁମରି ଯିବି ମୁଁ ମୋ ଶାଣୀ ଭୂଇଁରେ କାଳିଆ ଯିବି ମୁଁ ମୋ ଶାଣୀ ଭୂଇଁ ସବୁ ଦାଣ୍ଡ ନେଇ କଲୁ ବଡ଼ ଦାଣ୍ଡ ମୋ ପାଇଁକି ଜାଗା ରଖିଛି ଚାଖଣ୍ଡ ବଡ଼ ଦାଣ୍ଡେ ତୋର ରଥ ଯେ ଗଡ଼ିବ ସେ ଛୋଟ ଜାଗାରେ ଜୁଇ ମୋ ଜଳିବ ତଥାପି ମୋ ଦୁଃଖ ନାହିଁ ରେ କାଳିଆ ତଥାପି ମୋ ଦୁଃଖ ନାହିଁ ରେ କାଳିଆ ଯଦି ଥିବୁ ସାହା ହୋଇ ତୋର ନାମ ମୁଖେ ଗାଇରେ କାଳିଆ ଯିବି ମୁଁ ମୋ ସାଇ ଭୂଇଁ ସବୁ ଦେଉଳକୁ ନେଇ ତୁହି ନାଥ କରି ବଡ଼ ଦେଉଳ ଉଡ଼ାଉଛୁ ନେତ ମୋର ପାଇଁ ଛୋଟ କୁଳିଆ ଘର ସେ ଘରେ ମୋହର ଛୋଟ ସଂସାର ତଥାପି ସୁଖ ମୁଁ ମଣିବି କାଳିଆ ତଥାପି ସୁଖ ମୁଁ ମଣିବି କାଳିଆ ଯଦି ଟିକେ ଦେବୁ ଚାହିଁ ତୋର ନାମ ମୁଖେ ଗାଇରେ କାଳିଆ ଯିବି ମୁଁ ମୋ ଶାଣୀ ଭୂଇଁରେ କାଳିଆ ଯିବି ମୁଁ ମୋ ଶାଣୀ ଭୂଇଁ ସବୁ ବଡ଼ ତୁହି ବାଛି ନେଇଗଲୁ ଛୋଟ ରଖି ମୋର ପାଇ ଛୋଟକୁ ଆଦରି ତୋ ନାମ ସୁମରି ଯିବି ମୁଁ ମୋ ଶାଣୀ ଭୂଇଁରେ କାଳିଆ ଯିବି ମୁଁ ମୋ ଶାଣୀ ଭୂଇଁରେ କାଳିଆ ଯିବି ମୁଁ ମୋ ଶାଣୀ ଭୂଇଁ ଜୟ ଜଗନ୍ନାଥ। ଖୁବ୍ ସୁନ୍ଦର ଭାବେ ଆପଣ ଏତେ ସୁନ୍ଦର ଭାବେ ଜଗନ୍ନାଥଙ୍କର ଜଣାନ ପ୍ରଭୁଙ୍କ ପାଖରେ ଆଜି ଗାଇଲେ। ଯେ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆରମ୍ଭ କରୁଛେ ଆହୁରି କିଛି ଆଲୋଚନା ଅଛି, ତା ଭିତରେ ଆପଣ ଜଗନ୍ନାଥଙ୍କ ପାଇଁ ସୁନ୍ଦର ଭଜନଟିଏ ଗାଇଲେ। ତ ଏଇ ଯେଉଁ ଗୀତ ଗାଇବା ଭିତରେ ଆପଣ ସେ ଶବ୍ଦ ଗୁଡ଼ାକ କେମିତି ପାଆନ୍ତି, ଗୀତ ରଚନା କରିବା ପାଇଁ ହଉ କବିତା ରଚନା କରିବା ପାଇଁ ହଉ? କହିବାକୁ ଗଲେ ଇଏ ହଉଛି ଭଗବାନ କୃପା, କାହିଁକି ନା ତାଙ୍କର ଭାବରେ ଭାବିତ ନହେଲେ, ତାଙ୍କୁ ଚିନ୍ତା ଚେତନାରେ ସ୍ଥାନିତ ନକଲେ, ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ନହେଲେ ଏ ଶବ୍ଦ ରାଜ୍ୟରୁ ମୁଁ ଏ ଶବ୍ଦ ସବୁ ଚୟନ କରିପାରିବି ନାହିଁ, କି ତାଙ୍କ ଉଦ୍ଦେଶ୍ୟରେ ମୋର ଅଭିମାନ ବ୍ୟଞ୍ଜିତ ଅଭିବ୍ୟକ୍ତିକୁ ମୁଁ ବ୍ୟକ୍ତ କରିପାରିବି ନାହିଁ। ଏ ଯାହା ଆମେ ଗାଉଛି ତାଙ୍କରି କୃପାରୁ ଗାଉଛି, ତାଙ୍କରି କୃପାରୁ ଲେଖୁଛି ଏବଂ ତାଙ୍କରି ଉଦ୍ଦେଶ୍ୟରେ ଲେଖୁଛି। ମୁଁ ଗୀତ ଗାଉଛି ଗୋବିନ୍ଦ ପାଇଁକି ନ୍ୟାୟରେ, ମୁଁ ଯାହା ଗାଉଛି ସବୁ ଗୋବିନ୍ଦଙ୍କ ପାଇଁ, ସେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ମୋର ସବୁକିଛି କାର୍ଯ୍ୟ ହିଁ ସମର୍ପିତ। ମୁଁ ସେ ଭଗବତ ଗୀତାର ଯେଉଁ ରହିଛି କର୍ମ କରିବା ମୋ କର୍ତ୍ତବ୍ୟ, କିନ୍ତୁ ସବୁ କର୍ମ ପ୍ରଭୁଙ୍କ ଦ୍ୱାରା ଅଭିପ୍ରେତ ଏବଂ ତାଙ୍କ କର୍ମକୁ ମୁଁ ସୁଚାରୁରୂପେ କରିଚାଲିଛି, ଏଇ ଅନୁଭବ ନେଇକିରି ମୁଁ କର୍ମ କରିଚାଲିଛି। ତେଣୁ ଯେଉଁ ଶବ୍ଦ ମୁଁ ଚୟନ କରିଛି ବା ଯେଉଁ ଶବ୍ଦ ମୋ କଣ୍ଠକୁ ଆସିଛି ବା ମୋ ଶବ୍ଦ ଲେଖନୀକୁ ଆସିଛି ବା ଲେଖନୀ ମନରୁ ନିଃସୃତ ହୋଇଛି, ସେ ହେଉଛି ସବୁ ମହାପ୍ରଭୁଙ୍କ କୃପା ବୋଲି ଧରିବାକୁ ପଡ଼ିବ। ତାଙ୍କ କୃପା ବି ହୁଁ ମୁଁ କିଛି ବି କରିପାରିବି ନାହିଁ, ଦୁବଟି ମଧ୍ୟ ହଲିପାରିବ ନାହିଁ। ତେଣୁ ମୁଁ ଯାହା ଲେଖିଛି ସବୁ ମହାପ୍ରଭୁଙ୍କ କୃପା ଉପରେ ନିର୍ଭର କରିଛି ଏବଂ କୃପା ବାରି ମୋ ଉପରେ ବର୍ଷଣ ହୋଇଛି ଏବଂ ମୁଁ ଆଜି ମଧ୍ୟ ଲେଖି ମଧ୍ୟ ଚାଲିଛି। ଆହୁରି ମଧ୍ୟ କୁହାଯାଇପାରେ ପୁଣ୍ୟାତ୍ମା ବୈକୁଣ୍ଠନାଥଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଆପଣଙ୍କ ଉପରେ ଅଛି। ଆଜ୍ଞା ନିଶ୍ଚିତ, କାହିଁକି ନା ପ୍ରତି କ୍ଷେତ୍ରରେ ମୁଁ ଅନୁଭବ କରିଛି ଯେ ଏଇ ବାପାଙ୍କ ଯୋଉ
ଅନୁଷ୍ଠାନ ଚାଲିଛି ଏବଂ ଯୋଉଟା କି ଆସନ୍ତା 3 ତାରିଖରେ ହବ ତା ବାର୍ଷିକ ଉତ୍ସବ ବହୁ କଷ୍ଟ ଆମେ 3 ଜଣ ସମ୍ବର୍ଦ୍ଧିତ କରୁଛୁ ବିଭିନ୍ନ କ୍ଷେତ୍ରରେ ଯୋଉମାନେ ସାହିତ୍ୟ କ୍ଷେତ୍ରରେ ସାହିତ୍ୟଶ୍ରୀ ସମାଜସେବା କ୍ଷେତ୍ରରେ ଅଞ୍ଚଳଶ୍ରୀ ଶିକ୍ଷା କ୍ଷେତ୍ରରେ ଶିକ୍ଷକଶ୍ରୀ ତା ଛଡା 3 ଜଣ ପିଲାଙ୍କୁ ଯେତେ 3 ତିନିଟା କଲେଜ ଏବଂ 8ଟା ହାଇସ୍କୁଲ ପ୍ରାଇମେରୀ ସ୍କୁଲ ପିଲାଙ୍କୁ ନେଇ ଆମେ ତମର ବୃତ୍ତି ଦଉଛୁ ଏବଂ ଏ ନିର୍ଦ୍ଦିଷ୍ଟ ବିଷୟରେ ଗୋଟେ ଆଲୋଚନା ତକ ରଖିଛୁ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଯଥା ଏଇ ବର୍ଷ ରହିଛି ଭକ୍ତ ଭାବନାରେ ଭଗବାନ ଏହି ଶୀର୍ଷକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ ଜଣେ ନିର୍ଦ୍ଦିଷ୍ଟ ବକ୍ତା ଯାଇକି ସେ ସମ୍ପର୍କରେ ତାଙ୍କର ବକ୍ତୃତା ପ୍ରଦାନ କରିବେ ତେଣୁ ଆମେ ଏଇ ଯୋଉ କାର୍ଯ୍ୟକ୍ରମ ସବୁ ରଖିଛୁ ଏଇ କଲାବେଳେ ମୁଁ ଭାବେ ଯେ ଯଦିଓ ମୋତେ 64 ବର୍ଷ ହେଲାଣି ମୁଁ ଅନୁଭବ କରେ ମୋତେ 46 ବର୍ଷ କାହିଁକିନା ବହୁ କଷ୍ଟ କରି ମୁଁ 500 ନିମନ୍ତ୍ରଣ ପତ୍ର ନିଜେ ହିଁ ମାନେ ଖରାରେ ବୁଲୁଥିଲି ଭବାନୀ ଥାଏ ତେଣୁ ଏଇ ଶକ୍ତି ସଞ୍ଚିତ ମୋ ସ୍ୱରରେ ହଉଛି ଏଇ ବାପାଙ୍କ ଆଶୀର୍ବାଦ ଏବଂ ଯାହା ମୁଁ ମୋତେ କହିଛି ବା କରୁଛି ତାହିଁ ମଧ୍ୟ ପିତୃ ଆଶୀର୍ବାଦ କାହିଁକି ନା ବାପାଙ୍କ କୃପା ବିନା ମୁଁ କିଛି କରିପାରିବି ନାହିଁ ପରମ ପିତରି ପିତା ପ୍ରିୟନ୍ତ ସର୍ବଦେବତା ଯଦି ବାପା ମୋର ଖୁସି ହେଇଗଲେ ତ ସବୁ ଦେବତା ମଧ୍ୟ ଖୁସି ହେଇଯିବେ ମୁଁ ଏଇଠି ଗୋଟେ କଥା ପଚାରିବାକୁ ଚାହିଁବି ଆପଣଙ୍କର ଏଇ ଯେଉଁ ଲେଖାଲେଖି ଆପଣ ତ କହିଲେ ବହୁ ବିଳମ୍ବରେ ଆରମ୍ଭ କଲେ ଯଦିଓ ପିଲାଦିନ ରୁଚି ଥିଲା ସାହିତ୍ୟ ପ୍ରତି କିନ୍ତୁ ଆପଣ କର୍ମ ବ୍ୟସ୍ତତା ମଧ୍ୟରେ ସମୟ ପାଉନଥିଲେ ତ ଯେତେବେଳେ ଆପଣ ଚାକିରି କ୍ଷେତ୍ରରେ ଥିଲେ ଆପଣ କହୁଥିଲେ ଶିକ୍ଷକତା କରୁଥିଲେ ଶିକ୍ଷକତା ସମୟରେ ସାହିତ୍ୟ ସାଧନା କରିବା ପାଇଁ ସୁଯୋଗ ମିଳେ କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ବ୍ୟାଙ୍କ ସର୍ଭିସକୁ ଆସିଲେ ବ୍ୟାଙ୍କ ସର୍ଭିସ ମଧ୍ୟରେ ଆପଣଙ୍କୁ ସାହିତ୍ୟ ସାଧନା କରିବା ବା ରଚନା ଲେଖାଲେଖି କରିବା ପାଇଁ ସମୟ ମିଳୁଥିଲା ଆଜ୍ଞା ସମୟ ଆକ୍ଚୁଆଲି ଶିକ୍ଷକତା କଲାବେଳେ ମୁଁ ଟ୍ୟୁସନ୍ କରୁଥିଲି ଯାହାଫଳରେ 7 ରୁ ରାତି 10 ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ବୃତ୍ତି ଏବଂ ଟ୍ୟୁସନରେ ମୁଁ ଥିଲି ନିଯୁକ୍ତ ଥିଲି ଏବଂ ବ୍ୟାଙ୍କକୁ ଆସିଲା ପରେ ମଧ୍ୟ ସେହିପରି ମୁଁ ବ୍ୟାଙ୍କକୁ ଚାଲିଯାଏ 8ଟାରୁ ଚାଲିଯାଏ ଏବଂ ରାତି 8ଟା 9ଟା ଫେରେ ଏବଂ କିଛି ବ୍ୟାଙ୍କ କାମ ମଧ୍ୟ ଘରକୁ ଆଣିଥାଏ କାରଣ ବ୍ୟାଙ୍କ ପ୍ରତି ମୋର କର୍ତ୍ତବ୍ୟ ଯଦି ସରିଲା ପରେ ମଧ୍ୟ ମୁଁ ଅଧିକ କିଛି କାମ ଦେବା ପାଇଁ ବା କିଛି କାମ ରହିଯାଏ ମୁଁ ତାକୁ ସ୍ୱତଃପ୍ରବୃତ୍ତ ଘରକୁ ନେଇ ଆସେ ରାତି 10ଟା 15 ବ୍ୟାଙ୍କ କାମ ମଧ୍ୟ କରିଥାଏ କିନ୍ତୁ ତାପରେ ମୁଁ ଯେତେବେଳେ ସବୁ ନିରୋଳ ହେଇଯାଏ ମୁଁ ତାପରେ କଲମ ଧରି ବସେ ଏବଂ କିଛି ଲେଖିବାକୁ ଚେଷ୍ଟା କରେ ଭଜନ ହଉ ଜଣାଣ ହଉ ଓଡ଼ିଶୀ ହଉ ନହେଲେ ଆଧୁନିକ କବିତା ହଉ ନହେଲେ ପ୍ରବନ୍ଧ ହଉ ମୁଁ ଯାହା ଲେଖିଛି ସବୁ ରାତି 10ଟା ପରେ ବସିଛି ଏବଂ ରାତି 2ଟା 3ଟା ବାଜିଯାଇଛି ମଧ୍ୟ ମୁଁ ଲେଖାରେ ଲିପ୍ତ ରହିଛି କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚାକିରି କ୍ଷେତ୍ରର ଯୋଉ ବନ୍ଧନ ଥିଲା ଛିଡି ଯାଇଛି ଅବସରପ୍ରାପ୍ତ ଆପଣ ହେଇଯାଇଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସାହିତ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ତ ଏଇଠି ମୁଁ ଗୋଟେ କଥା କହିବି ଆପଣ କହିଲେ ଭଜନ ଜଣାଣ ମଧ୍ୟ ଲେଖନ୍ତି ଓଡ଼ିଶୀ ସଙ୍ଗୀତ ଓଡ଼ିଶୀ ଆମର ଯୋଉ ଶାସ୍ତ୍ରୀୟ ସଙ୍ଗୀତ ରହିଛି ଓଡ଼ିଶୀ ଯାହା ଧୀରେ ଧୀରେ କମି କମି ଆସୁଛି କିନ୍ତୁ ଆପଣ ମଧ୍ୟ ଓଡ଼ିଶୀ ରଚନା କରୁଛନ୍ତି ଆଗରୁ ଲେଖୁଥିଲେ ନା ଏବେ ବର୍ତ୍ତମାନ ବି ଲେଖୁଛନ୍ତି ନାଇଁ ଓଡ଼ିଶୀ ମୁଁ ଏଇ ରଚନା ଭିତରେ ମୁଁ ଓଡ଼ିଶୀ ଲେଖିବା ଆରମ୍ଭ କରିଥିଲି ଆଉ କିନ୍ତୁ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଲେଖିଲି ଓଡ଼ିଶୀ ପ୍ରଥମେ ଭଜନ ସହିତ ମୁଁ ଲିପ୍ତ ରହିଗଲି ଭଜନ ପ୍ରତି ବେଶୀ ଆକୃଷ୍ଟ ହେଲି ଭଜନ ଜଣାଣ ଭିତରେ ମୁଁ ନିଜକୁ ହଜେଇ ଦେଇଥିଲି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଓଡ଼ିଶୀକୁ ଆସିଲି କିନ୍ତୁ ମୋର ବେଶୀ ଲେଖା ହଉଛି ଆପଣଙ୍କର ଭଜନ ଜଣାଣ ତା ଭିତରେ କିଛି ଓଡ଼ିଶୀର ଲେଖା କିଛି ମନେ ଅଛି ଆମକୁ ପଦେ ଦୀପତ ଶୁଣେଇ ପାରିବେ ଆଜ୍ଞା ଆଜ୍ଞା ଓଡ଼ିଶୀ ପଦେ ଦୀପତ ଆମକୁ ଶୁଣେଇ ପାରିବେ ବର୍ତ୍ତମାନ ଅଛି କିଛି ପାଖରେ ମୁହଁରେ ବୋଧେ ଠିକ ଅଛି ଆପଣ ବୋଧେ ଅନେକ କବିତା ରଚନା କରୁଛନ୍ତି ଆମକୁ ତାହେଲେ ଗୋଟେ କବିତା ଶୁଣନ୍ତୁ ଆଜ୍ଞା କଣ କବିତା ଶୁଣଉଛି ବାତାୟନା ପଥେ ଖୋଜୁଛି ମୁଁ କେତେ ପ୍ରାଣର ବାନ୍ଧବୀ ପ୍ରିୟାକୁ ମୋର ସତେକି ଆସିବ ମୋ ମନ ମୋହିବ ମରୁରେ ବୁହାଇ ଜଳର ଧାର ବସନ୍ତ କାଳରେ ବିଜନ ବେଳାରେ ବସିଥିଲେ ଦିନେ ସାଗର କୂଳେ ଲୁଚି ଲୁଚି ଆସି ପାଖେ ଗଲା ବସି ଭାବନା ରାଇଜେ ମୁଁ ଥିଲାବେଳେ କଥା ନ କହିଣ ମୁହଁକୁ ଚାହିଁଣ ଓଠରେ ଖେଳାଇ ହସର ଧାର ସତେକି ଆସିବ ମୋ ମନ ମୋହିବ ମରୁରେ ବୁହାଇ ଜଳର ଧାର ତାର ଠାଣି ମାଣି ଆଖିର ଚାହାଣି ସତେକି ମୋ ମନ ସପନ ରାଣୀ ତା ଫାନ୍ଦେ ପକାଇ ମନକୁ ଚୋରାଇ ଗଲା ସେ ପଳାଇ କଥା ନ ଶୁଣି ସେଦିନ ତା ପଥ ଚାହିଁ ବସିଛି ତ ନୀଳ ମେଘ ଖୋଜେ ଜେନେ ମୟୂର ସତେକି ଆସିବ ମୋ ମନ ମୋହିବ ମରୁରେ ବୁହାଇ ଜଳର ଧାର ବାତାୟନ ପଥେ ଖୋଜୁଛୁ ମୁଁ କେତେ
প্রাণর বান্ধবী প্রিয়া কুমোর সত্যিকি আসিব মো মন মোহিব মরুরে বুহাই জর ধার মরুরে বুহাই জর ধার মরুরে বুহাই জর ধার। খুব সুন্দর আধুনিক কবিতাটিয়ে। তো এইটি গোটে আসবি আমি কথা হোলে ভক্তি গীত জনাণ ভজন ওড়িশি বা শাস্ত্রীয় সঙ্গীত ভিতরে তা মধ্যে মতো আপনার আধুনিক রচনা করছেন। তো আধুনিক কবিতা বা রচনা ক্ষেত্র আধ্যাত্মিক আধুনিক আধ্যাত্মিক তো এই দুইটা ভিতর কোটা সহজ আপনা পিঙ্গা আপনার অধিক শব্দ পাইপার। আধুনিক প্রতি আকৃষ্ট হলি যেতবে গীতি গঙ্গোত্রী সহ মু জড়িত হলি সে তার যে মুখ্য প্রফেসর অজয় কুমার মহান্তি সে মতো অনুপ্রেরিত কলে যে আপনার আধুনিক লিখন্তু। মু আধুনিক খুব কম লেখি যদি মো প্রথম লেখা লাগে আধুনিক গোটে কবিতা বাহার করছিলি মানে সেই ব্যাঙ্ক চাকরি কলা ভিতরে কিন্তু আধুনিক প্রতি বেশি আকর্ষণ নছিলি মু ভগবান প্রতি সমর্পিত ছিলি তেমন মো প্রত্যেক লেখা লাগে ভগবান প্রতি সমর্পিত কিন্তু পরবর্তী অবস্থায় বোধে এই করোনা সময়ের যেতবে গীতি গঙ্গো সহ জড়িত হলি সে মতো প্রতিটি তাঙ্কর কার্যক্রম পাই মতো কহন্তি আপন গোটে লেখন্তু গোটে আধুনিক গীত লেখন্তু এবং মু তাঙ্করি প্রেরণারে মু প্রথমে আধুনিক গীত লেখাকু আরম্ভ কলি কিন্তু মোর বেশি লেখা হচ্ছে আধ্যাত্মিক ভজন জনাণ এসব ভিতরে মু নিজকে বেশি হজাই দিয়েছি। না আপনি তাহলে আধুনিক লেখিবা আরম্ভ কলে কেবে সহজ বোধ কলে যেমিতি ভজন জনান লেখে না প্রথম প্রথম মতে টিকে কষ্ট হলা এই যে কবিতা মু লিখেছি মু গোটিয়ে দুইটা লেখছালা পরে তারপরে মু লেখিয়াকু আরম্ভ কলি মু আগে অসুবিধা হলা নি তা ভিতর থরে মনোনিবেশ কলি যেহেতু যেতে আমার চিন্তা রাজ্যে রহিবে ছাং ছাং শব্দ আপনার মন ভিতরে আসি প্রবেশ করিব কিন্তু সেই ভাবনা ভিতরে রহিগলে আপনার ছাং ছাং শব্দ আসবে এবং লেখন রু তাহা হব নিঃসৃত হব এবং তা কবিতার রূপ নেব তেমন বিশেষ কষ্ট মু অনুভব করিনি আধুনিক কবিতা লেখা পাই এবং তাঙ্কর প্রতিটি কার্যক্রমে মু আধুনিক কবিতা মধ্যে দেইছি এবং যেটা কি ইউটিউব মাধ্যমে প্রচারিত মধ্যে হয়েছি এবং তেমন আধুনিক কবিতা ভিতরে মু বর্তমান সম্পূর্ণ ভাবে নিবেশ করিগলি মন নিবেশ কলি এবং মু অনেক সময় মধ্যে মু আধুনিক কবিতা লেখুছি এবং আধুনিক কবিতা মধ্যে মু লেখিকি মধ্যে আনন্দ পাউছি। আপনি অনেক গুড়ে ভজন রচনা করছেন আজ্ঞা বা গীত রচনা করছেন যেটাকি ভগবান উদ্দেশ্যে ভক্তি গীত গুড় রচনা করছেন নিজে মধ্যে গাউছেন আজ্ঞা স্বর দৌছেন নিজে না আউ কে দৌছেন না মু এই যে ভজনটি গাইলি এই স্বরটা মু দেইছি আউ অধিকাংশ মধ্যে চেষ্টা করছি নিজে স্বর দেওয়া পাই তা ভিতরে যেটা মধ্যে ভালো লাগে আমি চেষ্টা করি যে কেমতি গোটে ভালো সুন্দর স্বর করবি এবং লোক মান মন ছুঁই পারিব এবং হৃদয়ে ভক্তের মন্দা কেন সৃষ্টি করিপারিব মু চেষ্টা করি সেই প্রকার স্বর দিয়ে মু ভজন গাইব চেষ্টা করে। যেতবে নিজে রচনাটি করতে লেখি সারা পরে ভাবতে আপনার নিজে গাইবে না আউ কে গাইলে ভালো লাগিব না মু নিজ গাই বলে অনুভব করেনি কারণ মোর অনেক গীত এই করোনা পিরিয়ডে আপনার সম্বলপুর জন আর্টিস্ট রাজেন্দ্র কুমার বেহেরা সে মো গীতক নিয়ে গাইকি ইউট্যুব ছাড়ছেন গোটে গীত মধ্যে স্টুডিও রেকর্ডিং মধ্যে সে করছেন তেমন মু নিজে গাই বলে অনুভব না মো গীত যিনি গাই প্রভু তাঙ্কর মনর ভাব যদি প্রদান করিপারিব বা সে তা দ্বারা আনন্দ লাভ করিব বা তা মন ভিতরে আনন্দ লহরী সৃষ্টি হব সেটা বি মোর সার্থকতা মু অনুভব করবি। এই প্রতিটি গীত ভগবান পাই উদ্দিষ্ট যাহা কণ্ঠে উচ্চারিত হোনা কাহিঁকি সবকিছু এই ভগবান পাই যাওছি তেমন মু যে গাইবি অন্য মানে গাইবি তা মো ধারণা না অন্য মানে মধ্যে গাঁতু বলে মধ্যে প্রভু ডাকুছি প্রভু এই গীত মধ্যে অন্য কণ্ঠর হো নিঃসৃত এবং তুমি মধ্যে পাই তা হো অভিপ্রেত এ হচ্ছে মোর উদ্দেশ্য। তো এটি গোটে প্রশ্ন আসছে মন ভিতরকে যে বর্তমান সমাজের লোক মানক মনরু আধ্যাত্মিক ভাব বা ভগবান প্রতি বিশ্বাস বা সে প্রতি ভক্তি কমি যাচ্ছে কি? হ্যাঁ আজ্ঞা বর্তমান দেখা যাচ্ছে যে মহাপ্রভু প্রতি যে প্রকার সমর্পিত মনোভাব রহিয়া কথা সেটা আস্তে আস্তে কমি যাচ্ছে কাহিঁকি না বর্তমান সময় যে বিজ্ঞান যে প্রকার আগেই চালিছে বর্তমান যে প্রযুক্তি বিদ্যা যে প্রকার আগেইছি তেমন প্রযুক্তি বিদ্যা ভিতরে পশিকি উত্তর পিঢ়ি বা আগামী সময় যে পিলামানে যে আসবে নাগরিক হবে সে বেশি সময় সেই প্রযুক্তি বিদ্যা বা মোবাইল ভিতরে নিজ সময় অতিবাহিত করছেন মহাপ্রভু প্রতি সময় ভিতরে আমি জীবন দুর্লভ জন্ম তাঙ্কর কৃপার পাইছু এবং স্বল্প সময় পেয়ে এই জীবন আজি হচ্ছে কালি চালিযিব
ତେଣୁ ସିଏ କଥା ତାଙ୍କ ମନ ଭିତରେ ଆସୁନି, ସେ ଯୋଉ ଭାବନା ଅଛି ଯେ ଆଜି ମୁଁ ରହିଛି ଜୀବନ ଅଢେଇ ଦିନିଆ, ଆଜି ରହିଛି କାଲି ରହିବିନି, ତେଣୁ ଏଇ ଜୀବନକୁ ବି ସାର୍ଥକ କରିବି କି ଜନ୍ମକୁ ଧନ୍ୟ କରି ମୁଁ ଗଢି ତୋଳିବି, ଏ ଭାବନା ତାଙ୍କ ମନ ଭିତରେ ଆସୁନି। ଆସିଲେ ଏ ପ୍ରକୃତି ପ୍ରତି, ମହାପ୍ରଭୁଙ୍କ ପ୍ରତି, ଦେବତାମାନଙ୍କ ପ୍ରତି ସେମାନେ ହୁଅନ୍ତେ ଅନୁରକ୍ତ ହୁଅନ୍ତେ ଏବଂ ତାଙ୍କ ଅନୁରାଗ ବଢ଼ନ୍ତା ଏବଂ ସେମାନେ ମଧ୍ୟ ସମର୍ପିତ ହୁଅନ୍ତେ। ଏ ସମର୍ପିତ ଭାବ, ସମର୍ପଣ ମନୋଭାବ ତାଙ୍କ ମନ ଭିତରେ ଆସୁନାହିଁ। ସମର୍ପଣ ମନୋଭାବ ନହେଲେ ମହାପ୍ରଭୁଙ୍କ ପ୍ରତି ତାଙ୍କର କେବେ ଅନୁରାଗ ଆସିବ ନାହିଁ ଏବଂ ସେମାନେ ପ୍ରଭୁଙ୍କ ପ୍ରତି ସମର୍ପିତ ହେବେ ନାହିଁ ଏବଂ ଆଧ୍ୟାତ୍ମିକ ମନୋଭାବ ମଧ୍ୟ ଆସ୍ତେ ଆସ୍ତେ କମି ଆସିବ। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ଯୋଉ ବିଶେଷ କରି ମୋବାଇଲ ଭିତରେ ପିଲାମାନେ ଯୋଉ ନିଯୁକ୍ତି ମାନେ ମନୋନିବେଶ କରି ରହିଛନ୍ତି, ତେଣୁ ତାଙ୍କୁ ଏବଂ ଶିକ୍ଷା ମଧ୍ୟ ଦିଆଯାଉନି। ଯୋଉ ପ୍ରକାର ଶିକ୍ଷା ଆଗରୁ ଦିଆଯାଉଥିଲା, ଆମେ ପିଲାବେଳେ ଯୋଉ ଶିକ୍ଷା ଲାଭ କରୁଥିଲୁ ସ୍କୁଲ ମାନଙ୍କରୁ, ସେ ଶିକ୍ଷା ମଧ୍ୟ ବର୍ତ୍ତମାନ ଏବେ ମିଳୁନାହିଁ। ତେଣୁ ଶିକ୍ଷା ମଧ୍ୟ ପିଲାମାନଙ୍କୁ ମଧ୍ୟ ପରିବର୍ତ୍ତନ କରିପାରିବ, ପିଲାମାନଙ୍କ ମନ ମଧ୍ୟରେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିପାରିବ ଏବଂ ପରିବାର ମଧ୍ୟ କରିପାରିବ। ତେଣୁ ସବୁ କିଛି ଆମକୁ ସଜାଡ଼ିବାକୁ ପଡିବ। ପରିବାର ପ୍ରଭାବ କେତେ ରହିବ? ପରିବାର ପ୍ରଭାବ ନିଶ୍ଚିତ ଭାବରେ ଯଦି ବାପା ମା ଅନୁରକ୍ତ ହୋଇଥିବେ ତାର ପ୍ରଭାବ ପିଲାମାନଙ୍କୁ ପଡିବ, ଏକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ଯଦି ବାପା ମା ସଂସ୍କାରୀ ହେଇଥିବେ, ବାପା ମା ଆଚାରୀ ହୋଇଥିବେ, ତେବେ ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ତାର ପ୍ରଭାବ ପଡିବ। ତ ଆପଣ ସାଧନା ସହିତ, ସାହିତ୍ୟ ସାଧନା ସହିତ ଆପଣ ଜଣେ ସାରସ୍ୱତ ସଂଗଠକ, ନିଜ ଅଞ୍ଚଳରେ ଜଣେ ଗ୍ରାମାଞ୍ଚଳରେ ଗୋଟେ ସଂଗଠନ, ସାହିତ୍ୟ ସଂଗଠନ ବୈକୁଣ୍ଠନାଥ ସ୍ମୃତି ପରିଷଦ ଗଠନ କରିଛନ୍ତି, ଯାହା ମାଧ୍ୟମରେ ଆପଣ ପ୍ରତ୍ୟେକ ବର୍ଷ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ପତ୍ରିକା ପ୍ରକାଶ କରୁଛନ୍ତି, ସାହିତ୍ୟିକମାନଙ୍କୁ ଏକାଠି କରୁଛନ୍ତି, କବିତା ଆସର କରୁଛନ୍ତି, ଆଲୋଚନା ଚକ୍ର କରୁଛନ୍ତି, ବିଭିନ୍ନ ସମ୍ମାନ ବି ପ୍ରଦାନ କରୁଛନ୍ତି, ସାହିତ୍ୟିକମାନଙ୍କୁ ଦେଉଛନ୍ତି ସମ୍ମାନ, ସାହିତ୍ୟଶ୍ରୀ, ଶିକ୍ଷକ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଅଞ୍ଚଳଶ୍ରୀ, ଶିକ୍ଷକମାନଙ୍କୁ ଦେଉଛନ୍ତି ଶିକ୍ଷକଶ୍ରୀ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିକ୍ଷକମାନଙ୍କୁ ସମ୍ମାନ ମିଳିବା ବହୁତ କମିଯାଉଛି ଆମ ସମାଜରେ। ତ ସେ ସମୟରେ ଆପଣଙ୍କ ଅନୁଷ୍ଠାନ ଶିକ୍ଷକଶ୍ରୀ ସମ୍ମାନ ଦେଇ ଅଞ୍ଚଳର କିଛି ବିଶିଷ୍ଟ ଶିକ୍ଷକମାନଙ୍କୁ ସମ୍ମାନିତ କରିଚାଲିଛି ପ୍ରତ୍ୟେକ ବର୍ଷ। ତ ଏମିତି ଗୋଟେ ଧାରଣା ମନ ଭିତରେ କାହିଁକି ଆସିଲା? ପ୍ରକୃତରେ ହେଉଛନ୍ତି ଶିକ୍ଷକ ହେଉଛନ୍ତି ଗୁରୁ, ଅଜ୍ଞାନ ରୂପକ ଅନ୍ଧକାରକୁ ମନ ଭିତରେ ଦୂରେଇ ଦେଇ ଜ୍ଞାନ ରୂପକୁ ପ୍ରଜ୍ୱଳିତ କରିବାର ଏକମାତ୍ର ସାମର୍ଥ୍ୟ ରହିଛି ସେ ଗୁରୁଙ୍କ ହାତରେ। ଯଦି ଗୁରୁଙ୍କୁ ଆମେ ପ୍ରକୃତ ସମ୍ମାନ ନ ଦେବା, ତାଙ୍କର ଆଶୀର୍ବାଦର ବାରି ଯଦି ଆମ ମଥା ଉପରେ ବର୍ଷଣ ନ ହେବ, ତେବେ କୌଣସି ଛାତ୍ର ଅଗ୍ରଗତି କରିପାରିବ ନାହିଁ ବା ଜୀବନରେ ଉନ୍ନତି କରିପାରିବ ନାହିଁ। ତେଣୁ ସର୍ବପ୍ରଥମେ ଗୁରୁଙ୍କୁ ସମ୍ମାନ ଦେବା ଦରକାର। କାହିଁକି ନା ମୁଁ ଦେଖିଛି ଯେତେବେଳେ ବାପାଙ୍କ ସାଙ୍ଗରେ ମୁଁ ସ୍କୁଲ ଯାଏ, ଗାଁର ଦୁଇପଟରୁ ଆସି ମାଷ୍ଟର ନମସ୍କାର, ମାଷ୍ଟର ନମସ୍କାର, ଏତେ ବାପା ସମ୍ମାନ ପାଉଥିଲେ ଯେ ମୁଁ ଅଭିଭୂତ ହଉଥିଲି ଯେ ବାପା ପୋଷାକ ପରିଚ୍ଛଦରେ ବେଶୀ ପରିପାଟି ନଥିଲା ତାଙ୍କର, ଖଣ୍ଡେ ଚଦର ଖଣ୍ଡେ ଦେହରେ ଖଣ୍ଡେ ଧୋତି ପିନ୍ଧୁଥିଲେ, ମାନେ ସାର୍ଟ ବି ପିନ୍ଧୁନଥିଲେ, କିନ୍ତୁ ଏତେ ସମ୍ମାନ ସହିତ ଅଧିକାର ଥିଲେ। ସେତେବେଳେ ପରିବାରର ଗୁରୁଜନ ମାନେ ମଧ୍ୟ ପିଲାମାନଙ୍କ ପାଇଁ ମଧ୍ୟ ଦଉଥିଲେ, ଶିକ୍ଷକ ସମ୍ମାନ ଦଉଥିଲେ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକଙ୍କ ପ୍ରତି ସମ୍ମାନ ଭାବ ସମାଜରୁ କମିଗଲାଣି। ପରିବାରର ଯେଉଁମାନେ ମୁଖ୍ୟ ସେ ପିତାମାତା ସେମାନେ ମଧ୍ୟ କମିଗଲାଣି, ତେଣୁ ସେମାନେ ଭାବୁଛନ୍ତି ଯେ ଶିକ୍ଷକ ତାଙ୍କ କର୍ତ୍ତବ୍ୟ କରି ଯାଉଛନ୍ତି, ତାହା ନୁହେଁ। ଶିକ୍ଷକଙ୍କ ପ୍ରତି ଯଦି ଅନୁରକ୍ତ ନ ରହିବେ, ଶିକ୍ଷକ ଯଦି ଯେଉଁ ଛାତ୍ରକୁ ଯେଉଁ ଜ୍ଞାନ ପ୍ରଦାନ କରୁଛି ତା ଯଦି ଠିକ ଭାବରେ ବିନିଯୋଗ ହବ, ଯଦି ଛାତ୍ର ଶିକ୍ଷକ ପ୍ରତି ଅନୁରକ୍ତ ରହିବ, ଅନୁରାଗତ ରହିବ, ସମ୍ମାନବୋଧ ରହିବ, ତାହେଲେ ଏଇଟା ଫଳପ୍ରଦ ହବ, ଯୋଉଟାକି ବର୍ତ୍ତମାନ ସମୟରେ ବା ସମାଜରେ ତାହା ଦେଖିବାକୁ ମିଳୁନି। ଶିକ୍ଷକ ପ୍ରକୃତରେ ଯୁଗେ ଯୁଗେ ସମ୍ମାନୀୟ, ଏପରିକି କୃଷ୍ଣ ମଧ୍ୟ ସନ୍ଦୀପନୀଙ୍କର କଥାରେ ଯାଇକି ତା ମୃତ ପୁତ୍ରକୁ ଫେରେଇ ଆଣିଥିଲେ। କାହିଁକି ନା ମୁଁ ଗୁରୁଙ୍କୁ ମୁଁ କିଛି ଆନନ୍ଦ ପ୍ରଦାନ କରିବି, ମୁଁ ଗୁରୁଙ୍କ ପ୍ରତି ମୋର ସମ୍ମାନବୋଧକୁ ମୁଁ କାର୍ଯ୍ୟରେ ପରିଣତ କରି ତାଙ୍କୁ ଦେଖେଇଦେବି, ଯେ ତାଙ୍କ ମୃତ ପୁତ୍ରକୁ ମୁଁ ଆଣି ତାଙ୍କୁ ଫେରେଇକି ତାଙ୍କ କୋଳରେ ବସେଇଦେଲି। ତେଣୁ ପ୍ରଭୁ ଯାହା କହିଛନ୍ତି, ଯୋଉ ଆଦର୍ଶ ସେ ଦେଖେଇ ଦେଇଛନ୍ତି, ତାହା ସେଇ ଆଦର୍ଶରେ ବର୍ତ୍ତମାନ ସମୟ ଅନୁପ୍ରାଣିତ ହେବା ଦରକାର। ବର୍ତ୍ତମାନ ଯୋଉ ଉତ୍ତର ପିଢ଼ି, ବର୍ତ୍ତମାନ ଯୋଉ ଲୋକମାନେ ବା ଯୋଉ ପିଲାମାନେ, ଏହାକୁ ଗ୍ରହଣ କରିବା ଦରକାର ଯେ ଶିକ୍ଷକ ଯୁଗେ ଯୁଗେ ବନ୍ଦନୀୟ ଏବଂ ତାଙ୍କୁ ବନ୍ଦନା କରିବା, ସମ୍ମାନ ଦେବା ଆମର ପ୍ରଧାନ କର୍ତ୍ତବ୍ୟ। ଏ ଭାବନାକୁ ପୁଣି ପୁନର୍ଜୀବିତ କରିବାକୁ ପଡିବ ଛାତ୍ରଛାତ୍ରୀଙ୍କ ମନ ଭିତରେ। ତ ଗୋଟେ କଥା ଦେଖନ୍ତୁ, ଗ୍ରାମାଞ୍ଚଳରେ ଆଗରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବହୁତ ଆୟୋଜନ ହୋଇଥିଲା, ବିଭିନ୍ନ ଜାଗାରେ ମେଳା ମହୋତ୍ସବ ହେଉ, ଯଜ୍ଞ ହେଉ, ଭାଗବତ ପରାୟଣ ହେଉ, ଏସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳରୁ ଏ ଯେଉଁ ଭକ୍ତିଭାବ ବା ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଆତ୍ମୀୟତା, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଧୀରେ ଧୀରେ କମି କମି ଆସୁଛି, ପାଲା ମଧ୍ୟ ଆମର ବନ୍ଦ ହୋଇଗଲାଣି।
ତ ଏସବୁ ଉପରେ କଣ କହିବେ, ଗ୍ରାମାଞ୍ଚଳରେ ସେସବୁ ପରମ୍ପରାକୁ ବଜାୟ ରଖିବା ଉଚିତ ନା ସେସବୁକୁ ଭୁଲି ଯାଇ ଆଧୁନିକତାରେ ମାତିବା ଉଚିତ ହବ? ନାଇଁ, ସେସବୁ ପରମ୍ପରା ବଜାୟ ରହିବା ନିହାତି ଦରକାର। ଗୋଟେ ପାଲା ଗୋଟେ ଅନୁଷ୍ଠାନ ଆମ ଅଞ୍ଚଳରେ, ଆମ ଜକୁଦରେ ପାଖାପାଖି 60 ବର୍ଷ ଧରି ପାଲା ଅନୁଷ୍ଠାନ ହେଇ ଆସିଛି। ଏବଂ ମୁଁ ପିଲାଦିନେ ମଧ୍ୟ ମୁଁ ଯାଏ ଦେଖିବାକୁ ବାପାଙ୍କ ସାଙ୍ଗରେ, ରାତି ପାହିଯାଏ ଏବଂ ବାଦିପାଲା ସରେନି, ସକାଳ ହେଇଯାଏ ଆମେ ବସିଥାଉ, ପାଲା ଶୁଣିଥାଉ। କିନ୍ତୁ ବର୍ତ୍ତମାନ ସେ ବାଦିପାଲା ହେଉଛି ଲୋକ ହୁଏତ 500 ଲୋକ ସେଠାରେ ଦେଖିବାକୁ ମିଳୁନାହିଁ। ତାର କାରଣ ହେଉଛି ବର୍ତ୍ତମାନ ଯୋଉ ଦୂରଦର୍ଶନ ଆସିଲା ବା ଯୋଉ ପ୍ରକାର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାନ ଦୂରଦର୍ଶନ ଗ୍ରହଣ କଲା ବା ବିଭିନ୍ନ ଚ୍ୟାନେଲ ଗ୍ରହଣ କଲେ, ସେଥିପାଇଁ ଲୋକ ମଧ୍ୟ ତା ମଧ୍ୟରେ ନିଜକୁ ଲିପ୍ତ ରଖି ବିଭିନ୍ନ କାର୍ଯ୍ୟକ୍ରମ ଦେଖି ଆଉ ଏ ପ୍ରତି ଆକୃଷ୍ଟ ହଉନାହାନ୍ତି। ପାଲା ହଉଛି ଏକ ଶିକ୍ଷଣୀୟ ଅନୁଷ୍ଠାନ, ପାଲାକୁ ଗଲେ ଚିତ୍ର ଚରିତ୍ର ସବୁକିଛି ଲୋକଙ୍କର ବଦଳିଯିବ, ତେଣୁ ତାଙ୍କର ଚାଲିଚଳନ ଉପରେ ପ୍ରଭାବ ପଡ଼ିବ, ମନ ଉପରେ ପ୍ରଭାବ ଆସିବ ଏବଂ ସେମାନେ ଶୃଙ୍ଖଳିତ ହେବେ, ସମାଜ ମଧ୍ୟ ଶୃଙ୍ଖଳିତ ହେଇପାରିବ। କିନ୍ତୁ ପାଲା ଅନୁଷ୍ଠାନ ଆସ୍ତେ ଆସ୍ତେ ଲୁପ୍ତ ହେବାକୁ ଆରମ୍ଭ କଲାଣି, ତେଣୁ ପାଲା ଗାୟକ ମଧ୍ୟ ବେଶୀ ଭାବରେ ସୃଷ୍ଟି ହଉନାହାନ୍ତି ଏବଂ ତା ପ୍ରତି ଲୋକଙ୍କ ଆଗ୍ରହ କମିଗଲାଣି, ସେଥିପାଇଁ ପାଲା ଗାୟକ ମଧ୍ୟ କମିଗଲାଣି ସମାଜରୁ। ତେଣୁ ଆଗୁଥିଲା ଭାଗବତ ତୁଙ୍ଗି, ଭାଗବତ ଲୋକ ଶୁଣୁଥିଲେ। ଭାଗବତ ହଉଛି ମଧ୍ୟ ଏକ ଶିକ୍ଷଣୀୟ ଅନୁଷ୍ଠାନ, ଭାଗବତ ତୁଙ୍ଗି ଏକ ଶିକ୍ଷଣୀୟ ଅନୁଷ୍ଠାନ ଥିଲା। ସେଠି ମଧ୍ୟ ଲୋକମାନଙ୍କର କଲି କଜିଆ ଯାହା ମନ ମାନିଲା ସବୁ ସମାଧାନ ହଉଥିଲା ତା ମାଧ୍ୟମରେ, କିନ୍ତୁ ବର୍ତ୍ତମାନ ତା ମଧ୍ୟ ଆଉ ଦେଖିବାକୁ ମିଳୁନି। ଲୋକମାନେ ନିଜ ଟିଭି ଭିତରେ ନିଜକୁ ହଜେଇ ଦଉଛନ୍ତି, ତା ଭିତରେ ଏଭଳି ଲିପ୍ତ ରହୁଛନ୍ତି ଯେ ସବୁକିଛି କାର୍ଯ୍ୟକ୍ରମ ପଛରେ ପକେଇ ସେମାନେ ଟିଭି କାର୍ଯ୍ୟକ୍ରମ ଭିତରେ ନିଜକୁ ହଜେଇ ଦେବା ଫଳରେ ବର୍ତ୍ତମାନ ଆଧ୍ୟାତ୍ମିକତା ଚିନ୍ତା ଚେତନା ତାଙ୍କର ପରିବର୍ତ୍ତନ ହଉନାହିଁ ଏବଂ ସର୍ବୋପରି ମାନବିକତାର ଯୋଉ ପରିପ୍ରକାଶ ହେବା କଥା, ଯୋଉ ମାନବିକତା ଯୋଉ ଉନ୍ନତି ହେବା କଥା, ତାହା ଅଧୋଗତି ଆଡୁ ସିନା ଯାଉଛି, କିନ୍ତୁ ଉନ୍ନତି ପଥରେ ତାହା ଗତି କରୁନାହିଁ। ତ ଆମେ କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ଆପଣଙ୍କ ମୁହଁରୁ ଆଉ ଗୋଟିଏ ଭଜନ ଶୁଣିବା। ମୋର ଆରାଧ୍ୟା ହେଉଛନ୍ତି ମା ବୃନ୍ଦାବନେଶ୍ୱରୀ, ତାଙ୍କର ଉଦ୍ଦେଶ୍ୟରେ ମୁଁ ଗୋଟିଏ ଭଜନ ଗାଉଛି। ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଇ କିଶୋରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ନନ୍ଦନନ୍ଦନଙ୍କ ଲାଦିନୀ ସକତି କରିଣ ଧାରଣ ହୋଇଲ ମୂରତି, କି ସୁନ୍ଦର ସେହି ରୂପକାନ୍ତି, କୋଟି କନ୍ଦର ପର ଶୋଭା ନହେ ବସରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ଅପ୍ରାକୃତ ପ୍ରେମ ଜାହ୍ନବୀର ଧାରା ବୁହାଇ ଦେଲ ମା ବୃନ୍ଦାବନ ସାରା, ଗୋପ ଗୋପୀ ସର୍ବେ ମଜି ସେହି ଭାବେ ଆନନ୍ଦରେ ପାନ କଲେ ମାଧୁକରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ନିଷ୍କାମ ଭକତି ପ୍ରେମର ଡୋରିରେ ବାନ୍ଧିଲ କୃଷ୍ଣଙ୍କୁ ରାସ ରସରେ, ଗୋପ ବୃନ୍ଦାବନ ନିକୁଞ୍ଜ କାନନ ତୁମ ଲାଗି ଧନ୍ୟ ମାଗୋ ରାସେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ସପ୍ତ କାଞ୍ଚନ ଗୌରାଙ୍ଗୀ ରାଇ କିଶୋରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ଯା ହଉ, ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ଭାବେ ଆପଣ ଯେଉଁ ମାଆଙ୍କ
ସମ୍ପର୍କରେ ଯେଉଁ ଆରାଧନାଟି କଲେ ନିଶ୍ଚିତ ଭାବେ ଆମ ଶ୍ରୋତାଙ୍କ ହୃଦୟକୁ ଛୁଇଁଥିବ। ଆଜି ଆପଣ ଆମ ସହିତ ଜଡ଼ିତ ରହିଲେ, ଅନେକ ଗୁଡ଼ିଏ କଥା କହିଲେ, ଆପଣଙ୍କର ସାଧନା ସାହିତ୍ୟ ସାଧନା ସମ୍ପର୍କରେ, ସାରସ୍ୱତ କୃତି ସମ୍ପର୍କରେ, ଆପଣଙ୍କ ଅନୁଷ୍ଠାନ ସମ୍ପର୍କରେ, ଆଉ ସମାଜସେବା ସମ୍ପର୍କରେ ଆପଣ ମଧ୍ୟ ସମାଜସେବା କଥା ବି କହୁଥିଲେ ଆମକୁ, ତ କଣ କଣ କାର୍ଯ୍ୟକ୍ରମ ସବୁ ହାତକୁ ନିଅନ୍ତି ସମାଜସେବା? ମୁଁ ମାନେ ଦରିଦ୍ର ମାନଙ୍କୁ ଦୁଇ ବର୍ଷ ଧରିକିରି ଶତାଧିକ କମଳ ନେଇକିରି ଗ୍ରାମରେ ଯେଉଁମାନେ ହରିଜନ ଅଛନ୍ତି, ଯେଉଁମାନେ ବିଧବା ମାନେ ଅଛନ୍ତି, ଏବଂ ସର୍ବୋପରି ଦିବ୍ୟାଙ୍ଗ ମାନେ ଏ ବର୍ଷ ଯାଇ ଆମର ପଦ୍ମଶ୍ରୀ ରଜତକରଣ ଗାଁରେ ଚାଏପାଳରେ ଦିବ୍ୟାଙ୍ଗ ଅନୁଷ୍ଠାନରେ ଆମେ କିଛି କମଳ ମାଟିଥିଲୁ, ଏବଂ ସେଠି ମଧ୍ୟ ପିଲା ଲୋକମାନଙ୍କୁ ଦେଇ ଯେଉଁମାନେ ଅନ୍ଧମୁଖ ବଧିର ଥିଲେ ତାଙ୍କୁ ସବୁ ଦେଇକିରି ଆମେ ବହୁତ ନିଜ ଜୀବନକୁ ସାର୍ଥକ ଅନୁଭବ କରିଥିଲୁ। କାହିଁକି ତା ଛଡା ମଧ୍ୟ ଲୋକମାନଙ୍କୁ ମଶାରୀ ବାନ୍ଧିବା, ଏବଂ କୋଉଠି ଦଳ ହେଇଯାଇଛି ମାନେ ଗଡିଆରେ ଲୋକମାନେ ଗାଧେଇ ପାରନ୍ତି, ନିଜେ ଯାଇକି ପଶି ଦଳ ସଫା କରିବା, ରାସ୍ତା ସଫା କରିବା, ଏସବୁ ଭିତରେ ମୁଁ ନିଜକୁ ଲିପ୍ତ ରଖିଛି ସମାଜସେବା। ଯାହା ହଉ, ଆମେ ନିଶ୍ଚିତ ଭାବେ ଆପଣଙ୍କ ଏଇ କାର୍ଯ୍ୟକ୍ରମର ସଫଳତା କାମନା କରିବୁ। ଆପଣ ଏମିତି ସାରସ୍ୱତ ସାଧନାରେ ବ୍ରତୀ ଥାନ୍ତୁ, ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ, ଆଧ୍ୟାତ୍ମିକ ଭାବନାକୁ ପ୍ରଚାର ପ୍ରସାର କରନ୍ତୁ, ଲୋକଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ସେଇ ଯେଉଁ ଭକ୍ତି ବିଶ୍ୱାସ ସେମିତି ଅତୁଟ ରହୁ, ତାହା ହିଁ ପ୍ରଚାର ପ୍ରସାର କରନ୍ତୁ। ଆପଣଙ୍କ ଅନୁଷ୍ଠାନ ଆଉ ଆପଣଙ୍କର ଉନ୍ନତି କାମନା କରୁଛୁ। ଆଜି ଆମ ସହିତ ଜଡ଼ିତ ଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକାଶବାଣୀ ପରିବାର ପକ୍ଷରୁ, ଏଫ୍ଏମ୍ ରେନ୍ବୋ ପରିବାର ପକ୍ଷରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ନମସ୍କାର। ନମସ୍କାର। ତ ବନ୍ଧୁ, ଶୁଣୁଥିଲେ, ଆମ ସହିତ ଜଡ଼ିତ ଥିଲେ ଆଜି ଆମର ଅତିଥି ଅନନ୍ତ ଗୋପାଳ ପଣ୍ଡା, ଯିଏକି ସାଧନାର କଥା କହୁଥିଲେ, ସାରସ୍ୱତ ଅନୁଷ୍ଠାନ କଥା, ବୈକୁଣ୍ଠନାଥ ସ୍ମୃତି ପରିଷଦ ସେ ଗଠନ କରିଛନ୍ତି, ନିଜ ବାପାଙ୍କ ସ୍ମୃତିରେ ସେ ଅନୁଷ୍ଠାନଟିଏ ଗଠନ କରିଛନ୍ତି, ଆଉ ସେହି ଅନୁଷ୍ଠାନ ମାଧ୍ୟମରେ ସେ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ, ସାରସ୍ୱତ କାର୍ଯ୍ୟକ୍ରମ ହେଉ, ସମାଜସେବା ହେଉ, ତା ମାଧ୍ୟମରେ ପୁରସ୍କୃତ କରିବା ହେଉ, ଗରିବ ଦୁସ୍ଥ ପିଲାମାନଙ୍କୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା ସହିତ ସାହିତ୍ୟ, ଆଧ୍ୟାତ୍ମିକତା, ସମାଜସେବା ଉଭୟ କ୍ଷେତ୍ରକୁ ଅଗ୍ରଣୀ ଭାବେ ପ୍ରଚାର ପ୍ରସାର କରିବାରେ ନିଜକୁ ନିୟୋଜିତ କରିଛନ୍ତି, ଜଣେ ସମାଜସେବୀ ମଧ୍ୟ ନିଜକୁ ପରିଚିତ କରିଛନ୍ତି। ଆଜି ଆମ ସହିତ ସେ ଜଡ଼ିତ ଥିଲେ, ତାଙ୍କୁ ପୁଣି ଥରେ ଏଫ୍ଏମ୍ ରେନ୍ବୋ ପରିବାର ପକ୍ଷରୁ, ଆକାଶବାଣୀ ପକ୍ଷରୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଭଲ।